ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଗୋଟେ ନୂଆ ସୁଯୋଗ ଆସିଛି ଯେ ଆପଣମାନେ ଯେଉଁ ଅଭିଯୋଗ କରିପାରୁନଥିଲେ, ଅଭିଯୋଗ ପୋର୍ଟାଲଟି ବର୍ତ୍ତମାନ ଖୋଲା ଦିଆଯାଇଛି। ଦେଖନ୍ତୁ, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ତୃତୀୟ କିସ୍ତି ମିଳିନାହିଁ, ସେମାନେ କ'ଣ କରୁଥିଲେ? ବହୁତ ଦ୍ୱନ୍ଦ୍ୱରେ ଥିଲେ ଯେ ସେମାନଙ୍କୁ ଟଙ୍କା ମିଳିବ କି ନ ମିଳିବ। ସରକାର କହିଲେ ଆପଣ ରିଜେକ୍ଟ ହୋଇଛି, କ'ଣ ହୋଇଛି, ଏମିତି କେତେ କଥା କହିଲେ। କିନ୍ତୁ ଆପଣଙ୍କୁ କୁହାହେଇଛି ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ସେ ଆପଣଙ୍କର ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ଆପଣମାନଙ୍କୁ ଏଇଟା ସୁଯୋଗ ମିଳିବ। ତେଣୁ ଆପଣଙ୍କୁ ଯଦି ଅଭିଯୋଗ କଲାବେଳେ ଯଦି ଆପଣମାନ କ'ଣ ହେଉଥିଲା ନା, ଆଗରୁ ବାହାରିଥିଲା ଅଭିଯୋଗ, ତାପରେ ବନ୍ଦ କରାଯାଇଥିଲା ପୋର୍ଟାଲଟି। ବର୍ତ୍ତମାନ ତାକୁ ଆକ୍ଟିଭ୍ କରାଯାଇଛି। ଆପଣମାନେ ବର୍ତ୍ତମାନ ଲଗ୍ଇନ୍ କରିକିରି ଆପଣମାନେ କରିପାରିବେ କ'ଣ? ଅଭିଯୋଗ। ଆପଣଙ୍କ ଆଧାର ନମ୍ବର ଦେଇଦେବେ, OTP ମାଧ୍ୟମରେ ଦେଇକିରି ଆପଣମାନେ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଯାଇକିରି ଲଗ୍ଇନ୍ କରିବେ। ତାହେଲେ ପ୍ରଥମେ କ'ଣ କରିବେ ନା, ଯେକୌଣସି ବ୍ରାଉଜର ହଉ, ଆପଣ ସୁଭଦ୍ରା ଯୋଜନା ମାରିଦେଲେ ଆସିବ। ସୁଭଦ୍ରା ୱେବସାଇଟ୍ଟା ଖୋଲିବ। ସେଇ ୱେବସାଇଟ୍ରେ ଆପଣ ତଳକୁ ତଳକୁ ଯିବେ। ତଳକୁ ତଳ ଗଲା ବେଳକୁ ଆପଣମାନେ ସେଇଠି ଦେଖିବେ ଅଭିଯୋଗ ଗୋଟେ ଅପସନ୍ ଅଛି। ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଖୋଲିଯିବ। ସେଇଠି ବର୍ତ୍ତମାନ ଆପଣ ପ୍ରଥମେ ଅଭିଯୋଗ ପୂର୍ବରୁ ଆପଣ ଟିକେ ଲଗ୍ଇନ୍ କରିଦେବେ। ନାଗରିକ ଲଗ୍ଇନ୍ ଆଉ ଯେଉଁ ଅଫିସିଆଲ ଲଗ୍ଇନ୍ ଦେଇଛି, ନାଗରିକ ଲଗ୍ଇନ୍ ଦେଇ ଚେକ୍ କରିଦେବେ କେତେଟା କିସ୍ତି ମିଳିଛି। ଡିଟେଲ୍ ସବୁ ଦେଖି ସାରିଲା ପରେ ଆପଣ ତାପରେ ଅଭିଯୋଗ କରିବେ। ଧର କେଉଁ କାରଣ ସବୁ ଆପଣ କଟିଛି, ସେ କାରଣ ଗୁଡ଼ାକ ବି ଜାଣିପାରିବେ। ଆପଣ ନିଜର ଆଧାର ନମ୍ବର ଦେଇକିରି ଆପଣ OTP ସାହାଯ୍ୟରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକିରି ଆପଣମାନେ ଜାଣିଯିବେ ଯେ ଆପଣଙ୍କୁ କ'ଣ ପାଇଁ ସୁଭଦ୍ରା ଟଙ୍କା ମିଳିନି। ଦେଖିବେ କେତୋଟି କିସ୍ତି ମିଳିଛି, ଦ୍ୱିତୀୟ, ଯୋଡ଼େ, ତିନିଟା, ଯାହା ଯାହା ମିଳିଛି ନ ମିଳିଛି, ସବୁ ଡିଟେଲ୍ ଆପଣଙ୍କୁ ଏଇଠି ଦେଖେଇଦେବ। ଦେଖିଲା ପରେ ଆପଣମାନେ ଜାଣିଯିବେ ଆପଣଙ୍କୁ ଏହି କାରଣ ଯୋଗୁଁ ସୁଭଦ୍ରା ଟଙ୍କା ମିଳିନି। ତେଣୁ ଆପଣ ବର୍ତ୍ତମାନ କ'ଣ କରିବେ ନା, ସୁଭଦ୍ରା ଲଗ୍ଇନ୍ ଯେଉଁ କରିବେ, ସେଇଠି କରିକିରି ଆପଣ ଆପଣଙ୍କର ସମସ୍ତ ଜିନିଷ ଦେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ ଅଭିଯୋଗକୁ ଯିବେ। ଅଭିଯୋଗରେ ଆପଣମାନେ କ'ଣ କରିବେ ନା, ସେଠି ବି ଆପଣ ସେମିତି ଆଧାର ନମ୍ବର ଦେବେ। ଆପଣଙ୍କୁ ଯେଉଁ ଆଧାର ନମ୍ବରରେ ଫୋନ୍ ନମ୍ବର ଲିଙ୍କ ଥିବ, ସେଇଥିରୁ ଗୋଟେ OTP ଆସିବ। ସେଇ OTPରେ ଆପଣ ଛଅ ଟିକିଆ ଡିଜିଟ୍ OTP ଆସିବ ସେଇଠି। ତାହେଲେ ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଆପଣଙ୍କୁ ସ୍ୱାଗତ। ତାହେଲେ ଆପଣମାନେ କ'ଣ କରିବେ? ନମ୍ବର ଦେଇକରି ଯେତେବେଳେ ଲଗ୍ଇନ୍ କଲା ପରେ, OTP ଦେଲା ପରେ ଲଗ୍ଇନ୍ କରିବେ। ଆପଣମାନେ ଏଇଠି ବର୍ତ୍ତମାନ ଲଗ୍ଇନ୍ କରିପାରିବେ। ତେଣୁ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ଆସି ନିଶ୍ଚୟ ଏଇଠି ଅଭିଯୋଗ କରନ୍ତୁ। କଲା ପରେ ସେମାନଙ୍କୁ ସରକାର ସେମାନଙ୍କୁ ଆଉ ଥରେ ଭେରିଫିକେସନ୍ କରିପାରନ୍ତି କି କ'ଣ କରିବେ, ସେଇଟା ପଛ କଥା। ଆପଣ ପ୍ରଥମେ କରିଦିଅନ୍ତୁ। କଲା ପରେ ସରକାର ଆପଣଙ୍କୁ ଟଙ୍କା ଦେବେ କି ନ ଦେବେ, ସରକାର ନିଶ୍ଚୟ କହିବେ। ଯଦି ଆପଣ ଜଣେ ଯୋଗ୍ୟ ହୋଇଥିବେ, ନିହାତି ମିଳିବ। ତେଣୁ ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ତେଣୁ ଆପଣଙ୍କ ଆଧାର ସଂଯୁକ୍ତ ନମ୍ବର ଏଠି ଦେଇଦେବେ। ଯେଉଁଥିରେ ଆପଣଙ୍କ ମୋବାଇଲ ନମ୍ବର ଦିଆଯାଇଥିବ, ସେଥିରେ ଗୋଟେ OTP ଯିବ। OTP ଗଲା ପରେ ଆପଣ ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ମିଳିଯିବ କ'ଣ? ଆପଣଙ୍କର ଅଭିଯୋଗ ପାଇଁ ଗୋଟେ ଫର୍ମ ଭଳିଆ ଆସିବ। ସେଇଠି ଆପଣଙ୍କର ଦେଖିବେ ନା ସମସ୍ତ ପ୍ରକାର ଡିଟେଲ୍ ଅଛି କି ନାହିଁ, ସ୍ୱାମୀଙ୍କ ନାଁ ବା ପିତାଙ୍କ ନାମ, ଆପଣଙ୍କ ଗାଁ, ଆଡ୍ରେସ୍, ପୋଷ୍ଟାଲ, ବ୍ୟାଙ୍କ ଆକାଉଣ୍ଟ, ସବୁ ଡିଟେଲ୍ ଏଇଠି ଦେଖେଇଦେବ। ଦେଖିଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କ ଅଭିଯୋଗ ଯାହା ଅଛି, ଗୋଟେ ଅପସନ୍ ଆସିବ। ଏଇଠି ଆପଣ ଆଧାର ସଂଯୁକ୍ତ ସଂଖ୍ୟା ଦିଅନ୍ତୁ। ଦେଇକରି କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଇକରି ଆପଣମାନେ ଲଗ୍ଇନ୍ କରିବେ। ଗୋଟେ ମେସେଜ୍ OTP ଆସିବ। ମେସେଜ୍ ଦେଇକି OTP କଲା ପରେ ଲଗ୍ଇନ୍ ଆସିବ। ଲଗ୍ଇନ୍ କଲା ସାରିଲା ପରେ ଆପଣମାନଙ୍କୁ ଏଗୁଡ଼ିକ ମିଳିବ। କିଛି ସମୟ ଅପେକ୍ଷା କରିବେ। ଏ ଯେଉଁ ଅଭିଯୋଗ ଦାଖଲ କରିବା କିମ୍ବା ଅଭିଯୋଗ ସ୍ଥିତି ଯାଞ୍ଚ କରିବା ଯେଉଁ ଲେଖା ହେଇଛି, ଏଠି ଟିକ୍ ଟାକ୍ ଟିକେ ଅପସନ୍ ଓକେ କରିବେ। ଓକେ କଲା ପରେ ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଫର୍ମଟା ଆସିବ। ସେଇ ଫର୍ମରେ ଆପଣଙ୍କ ଡିଟେଲ୍ ସବୁ ଦେଖେଇଦେବ। ଆପଣଙ୍କ ନାଁ, ଆଡ୍ରେସ୍, ଗାଁ, ସ୍ୱାମୀଙ୍କ ନାଁ, ପିତାଙ୍କ ନାମ, ସମସ୍ତ ପ୍ରକାର ଆସିବ। ଆସିଲା ପରେ ଆପଣ ଏଇଠି ଆପଣ ଚେକ୍ କରିପାରିବେ କ'ଣ ପାଇଁ ଆପଣଙ୍କୁ ମିଳିନି, କଟିଛି। ଏଇଠି ଆସିବ ଆପଣ କ'ଣ କରିବାକୁ ଚାହୁଁଛନ୍ତି, କ'ଣ ଅଭିଯୋଗ ଦାଖଲ କରିବାକୁ ନିଜ ପକ୍ଷରେ ନା ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ଆପଣ ଦେଖ, ଦୁଇଟା ଅଛି। ଗୋଟେ ଅଭିଯୋଗ ଦାଖଲ କରିବା, ଆଉ ଯେଉଁ ଅଭିଯୋଗ କରିଥିବ ସ୍ଥିତିଟା ଦେଖିବା ପାଇଁ ଅଛି। ନହେଲେ ଆପଣଙ୍କ ଅଭିଯୋଗର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ ଆପଣ ଏଇଟାକୁ ଅଭିଯୋଗ କରୁଛନ୍ତି। ନିଜ ପକ୍ଷରେ କରିପାରିବେ, ଆଉ ଯିଏ ନ କରିପାରିବେ ତାଙ୍କ ବି ପକ୍ଷରେ କରିପାରିବେ, ତାଙ୍କ ଆଧାର ନମ୍ବର ଦେଇକି କରିପାରିବେ, ଆଉ ଅନ୍ୟ ଆବେଦନଙ୍କର ବିରୋଧରେ, ଯେଉଁମାନେ କରିଛନ୍ତି ତାଙ୍କ ବିରୋଧରେ ମଧ୍ୟ କରିପାରିବେ। ତେଣୁ ଏ ତିନିଟାକ ଅପସନ୍ ଅଛି। ଆପଣ ଯେଉଁ ଅପସନ୍ଟାକୁ ବାଛିବେ, ସେଇ ଅପସନ୍କୁ କ୍ଲିକ୍ କରିବେ। ଆମେ ତ ବର୍ତ୍ତମାନ ନିଜ ସପକ୍ଷରେ କରିବା ନା, ଆମକୁ ଟଙ୍କା ମିଳିନି। ତେଣୁ ପ୍ରଥମଟା ନିଜ ସପକ୍ଷରେ ମାରିବେ। ମାରିକିରି ତାପରେ ଏମିତି ଚାରିଟା ଅପସନ୍ ଆସିବ। ତାର କ'ଣ କ'ଣ? ଏକରେ ଆସିବ, ଆବେଦନ ଦାଖଲ କରିବାକୁ ଅସମର୍ଥ ଯୋଗୁଁ କରିପାରୁନାହାନ୍ତି, ନା ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ ବୋଲି କହୁଛନ୍ତି, ନା ଆବେଦନର ବିବରଣୀ ଭୁଲ ଅଛି, ନା ଭୁଲ ତଥ୍ୟ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇନାହିଁ। ଏ ଯେଉଁ ଅପସନ୍ ରହିଲା, ଆମର ପ୍ରାୟତଃ ଭୁଲ ହେଇଯାଇଛି। ସରକାର ଭୁଲ ଆମକୁ ଟଙ୍କା ଦେଇନାହାନ୍ତି, କାଟି ଦେଇଛନ୍ତି, ରିଜେକ୍ଟ ଲିଷ୍ଟ କରିଦେଇଛନ୍ତି। ତେଣୁ ଏ ଯେଉଁ ଭୁଲ ଭାବରେ ଅଯୋଗ୍ୟ, ସେଇ ଗୋଟେ ଆପଣ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି, ସେଇ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଟା ସିଲେକ୍ଟ ହେଇଯିବ। ସିଲେକ୍ଟ ଟିପ୍ପଣୀ ଯଦି ଅଛି, କିଛି କ'ଣ ଲେଖା ଅଛି, 25ଟି ଅକ୍ଷର ଆପଣମାନେ ଏଠି ଲେଖିପାରିବେ। 25ଟି ଅକ୍ଷର ଲେଖିଦେଇକିରି ଆପଣମାନେ ଆପଣଙ୍କର ଯଦି କୌଣସି ପ୍ରକାର ଫାଇଲ୍ ଅଛି, କୌଣସି ପ୍ରୁଫ୍ ଅଛି, PDF କରିଦେବେ। 1 MB ଭିତରେ ହେଇଥିବ। କରିକିରି ଚୁଜ୍ ଫାଇଲ୍ କରିକିରି ତାପରେ ଦାଖଲ କରନ୍ତୁ। କଲା ପରେ ଆପଣଙ୍କ ସେଇଟା କ'ଣ ହେଇଯିବ? ସବମିଟ୍ ହେଇଯିବ। ଯାହାଫଳରେ ଆପଣଙ୍କର ସୁଭଦ୍ରା ପୋର୍ଟାଲରେ ଗଲା ପରେ ସରକାର ସେଇଟା ଦେଖିବେ। ଦେଖିଲା ପରେ ଆପଣଙ୍କର କୌଣସି କାରଣ ହେଇଛି, ତାପରେ ସେ ତାକୁ ଭେରିଫିକେସନ୍ କରିବେ। ତଦାରଖ କଲା ପରେ ଆପଣମାନଙ୍କୁ ମିଳିବ। ତେଣୁ ଇଏ ଥିଲା ସୁଭଦ୍ରା ପୋର୍ଟାଲ ଦାଖଲ। ଭିଡ଼ିଓ ଭଲ ଲାଇକ୍।